ମଣ୍ଡପରେ ଦେଖିପାରୁଥିବେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ଏବେଠୁ ବି ଲୋକଙ୍କର ଭିଡ଼ ଆରମ୍ଭ ହୋଇସାରିଲାଣି। ରସୁଲଗଡ଼ ଦୁର୍ଗା ମଣ୍ଡପ ଆମେ ପାଖାପାଖି ହୋଇସାରିଲୁଣି। ଆପଣମାନେ ଦେଖିବାକୁ ପାଇବେ, ଇଏ ହେଉଛି ଗୁଜରାଟର ସ୍ୱାମୀନାରାୟଣ ମନ୍ଦିର, ଯେଉଁଟାକି ପୁରା ସୁନ୍ଦର ଭାବରେ ମନାଯାଇଛି ଏଥରକ। ଚଳିତ ବର୍ଷ ରସୁଲଗଡ଼ ଦୁର୍ଗା ମଣ୍ଡପ ପୁରା ସୁରୁଖୁରୁରେ ଏଥରକ ଦୁର୍ଗା ମଣ୍ଡପ କରାଯାଇଛି ଏବଂ ବହୁତ ଆକର୍ଷଣର ବିଷୟ ଭେଟିଛି ରସୁଲଗଡ଼ରେ ସ୍ୱାମୀନାରାୟଣ ଦୁର୍ଗା ମଣ୍ଡପ। ୟୁଟ୍ୟୁବ ଚ୍ୟାନେଲ ସରୋଜ ବ୍ଲଗର, ମୁଁ ଏବେ ଆସି ପହଞ୍ଚି ଭୁବନେଶ୍ୱର ରସୁଲଗଡ଼ ଦୁର୍ଗା ମଣ୍ଡପରେ, ଯେଉଁଠିକି ଗୁଜରାଟର ସ୍ୱାମୀ ନାରାୟଣ ମନ୍ଦିର ବନାଯାଇଛି। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ଆପଣ ମଣ୍ଡପକୁ ଦେଖିବେ କି ବହୁତ ସୁନ୍ଦର ଭାବରେ ଏଥରକ ମଣ୍ଡପକୁ ବନାଯାଇଛି ଏବଂ ଏବେଠୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି ରସୁଲଗଡ଼ ଦୁର୍ଗା ମଣ୍ଡପରେ। ତ ଏବେଠୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଲାଣି, ତ ଆହୁରି ରାତି ଅଛି, ଲୋକଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳିଛି। କାହିଁକି ନା ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା, ବର୍ଷକୁ ଥରେ ମା ଆସୁଛନ୍ତି, ସେଥିପାଇଁ ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ଲୋକଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଟ୍ରାଫିକ୍ କଟକଣା, ତା ସହିତ ପୋଲିସ ପ୍ରଶାସନ ପକ୍ଷରୁ କ୍ୟାମେରା ରଖାଯାଇଛି, ଏମିତି ବିଭିନ୍ନ ପ୍ରକାର ଜିନିଷ ଆମେ ରସୁଲଗଡ଼ ଦୁର୍ଗା ମଣ୍ଡପ ଦେଖିବାକୁ ପାଇଛୁ ଏବଂ ତା ଭିତରେ ଆମେ ମାଙ୍କୁ ଏବେ ଦର୍ଶନ କରିବା ଏବଂ ତା ସହିତ କଣ କଣ ଦୋଳି, କଣ କଣ ମେଳା ପଡିଛି, କଣ କଣ ପଡିଛି ସେ ବିଷୟରେ ଆମେ ଦେଖିବା। ତ ଚାଲନ୍ତୁ ଯିବା ଭିତରକୁ, କଣ କଣ ପଡିଛି। ବର୍ତ୍ତମାନ ରାତି ହେଇନି, ତ ତାପରେ ବି ରସୁଲଗଡ଼ ଦୁର୍ଗା ମଣ୍ଡପରେ ଭିଡ଼ ଦେଖିବାକୁ ମିଳିଛି। ଆଜି ମହାସପ୍ତମୀ, ତାପରେ ବି ଲୋକମାନଙ୍କର ଭିଡ଼ ଆପଣମାନେ ଦେଖିବାକୁ ପାଇବେ କି ରସୁଲଗଡ଼ ଦୁର୍ଗା ମଣ୍ଡପରେ। ତ ବର୍ତ୍ତମାନ ଆମେ ଭିତରକୁ ଯିବା ଏବଂ ସବୁ ଜିନିଷ ଆପଣଙ୍କୁ ଏଇ ଭିଡ଼ିଓରେ ଆମେ ଏକ୍ସପ୍ଲୋର କରିବୁ। ତ ଆପଣମାନେ ଦେଖିବାକୁ ପାଇବେ କି ବ୍ରିଜ ଉପରେ ବି ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି, ବିଭିନ୍ନ ପ୍ରକାର ଦୋଳି ଏବଂ ମେଳା ପଡ଼ିଛି ଅଶୋକ ଦୁର୍ଗା ମଣ୍ଡପରେ। ଗୁଜରାଟର ସ୍ୱାମୀନାରାୟଣ ମନ୍ଦିର ବନାଯାଇଛି ରସୁଲ ଦୁର୍ଗା ମଣ୍ଡପରେ ଏ ବର୍ଷ। ଚଳିତ ବର୍ଷ ବହୁତ ଆକର୍ଷଣର ତୋରଣ କରାଯାଇଛି, ଯେଉଁଟାକି ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏଥିପାଇଁ ବହୁତ ଲୋକଙ୍କର ମନ ଭିତରେ ଆଗ୍ରହ ଉତ୍ସାହ ଭିତରେ ସବୁ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ମାଙ୍କର ମା ସପ୍ତମୀ, ତାପରେ ବି ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ତ ଆଉ ଟିକେ ରାତି ହେଲେ ସନ୍ଧ୍ୟାବେଳକୁ ଲୋକଙ୍କର ଭିଡ଼ ଆହୁରି ଦେଖିବାକୁ ମିଳିବ। ପୁରା ଟୋଟାଲ ସିସିଟିଭି ଭିତରେ ରହିଛି ଦୁର୍ଗା ମଣ୍ଡପ। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ତାକୁ ପ୍ରସ୍ତୁତି କରାଯାଇଛି, ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଆପଣମାନେ ଦେଖିବାକୁ ପାଇବେ କି ବିଭିନ୍ନ ପ୍ରକାର ସୋଲ ମାଧ୍ୟମରେ କାରୁକାର୍ଯ୍ୟ କରାଯାଇଛି ଏବଂ ପୁରା ସଜସତିକା ଲାଗୁଛି, ଯେମିତିକି ସ୍ୱାମୀନାରାୟଣ ମନ୍ଦିର ପୁରା ଯେମିତି ସଜସତିକା ଲାଗୁଛି ରସୁଲଗଡ଼ ଦୁର୍ଗା ମଣ୍ଡପରେ, ପୁରା ବଢିଆ ସୁନ୍ଦର ଭାବରେ ଏ ବର୍ଷ ଦୁର୍ଗା ମଣ୍ଡପକୁ ସଜା ଯାଇଛି। ତ ଏବେ ମାଙ୍କୁ ଦର୍ଶନ କରିବା ଭିତରକୁ। ଆପଣମାନେ ଭିତରର କାରୁକାର୍ଯ୍ୟ ଦେଖିବାକୁ ପାଇବେ, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି ମାଙ୍କର ଭିତରେ। ମଣ୍ଡପ ଭିତରେ ମା ବିଭିନ୍ନ ପ୍ରକାର ଅବତାର ନେଇଛନ୍ତି, ଦୁର୍ଗା ମାଙ୍କର ଅବତାର ରଖାଯାଇଛି, ବିଭିନ୍ନ ସୋଲ ମାଧ୍ୟମରେ କରାଯାଇଛି ଏବଂ ପୁରା ଟୋଟାଲ ମଣ୍ଡପକୁ ସିସିଟିଭି ଫୁଟେଜରେ ରଖାଯାଇଛି ଏବଂ ପୁରା ଇଏ ହେଉଛି ରସୁଲଗଡ଼ ଦୁର୍ଗା ମଣ୍ଡପର ଦୃଶ୍ୟ ଏବଂ ମାଙ୍କ ସୁନ୍ଦର ଭାବରେ ଅଳଙ୍କାର ସହିତ ଶୋଭା ପାଉଛନ୍ତି ରସୁଲଗଡ଼ ଦୁର୍ଗା ମଣ୍ଡପରେ ଏବଂ ଲୋକଙ୍କର ଭିଡ଼ ଆପଣମାନେ ଦେଖିବାକୁ ପାଇବେ ମଣ୍ଡପ ଭିତରେ ବହୁତ ସୁନ୍ଦର ଭାବରେ ଲୋକଙ୍କ ଭିଡ଼ ବହୁତ ଆକର୍ଷଣ ବିଷୟ ପାଲଟିଛି ଏବଂ ଲୋକମାନେ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଲକ୍ଷାଧିକ ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ଆଉ
ପଛକୁ ଯାଆନ୍ତୁ ହେରି କେତେ ମାନେ ଇଏ କରିବେ ଏଠି ପ୍ରସାଦ ପାଇବେ ଲୋକ ତେବେ ଯାଆନ୍ତୁ ହେରି ପଛକୁ ସପ୍ତମୀ ପୂଜା ଦିନ ଆମର ସପ୍ତମୀର ପୂଜା ହେଲେ ଜଳ ଅଧିବାସ ହେଲା ଜଳ ଅଧିବାସ ହେଇକି ନବପତ୍ରିକା ପ୍ରବେଶ ଚକ୍ଷୁଦାନ ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା ହୋମ ବର୍ଷକ ଦୁର୍ଗା ପୂଜା କମିଟି ପକ୍ଷରୁ କାର୍ଯ୍ୟ କରାଯାଇଛି ଏବଂ 9 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ଏଇଟା ଆମର 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 14 ତାରିଖ ଦିନ ଭସାଣୀ ଉତ୍ସବ ଅନୁଷ୍ଠିତ ଆପଣ ଦେଖିପାରୁଥିବେ ଏଇଟା ହେଉଛି କାର୍ଯ୍ୟସୂଚୀ ଆପଣମାନେ ଦେଖିବାକୁ ପାଇବେ କି ରସୁଗ ଦୁର୍ଗା ମଣ୍ଡପରେ ସିକ୍ୟୁରିଟି ବ୍ୟବସ୍ଥା ତା ସହିତ ଆମେ ମଣ୍ଡପରେ ବହୁତ ସାରା ମେଳା ପଡ଼ିଛି ଦୋକାନ ବଜାର ପଡ଼ିଛି ସେସବୁ ବିଷୟରେ ଆମେ ଏବେ ଦେଖେଇବା କ'ଣ କ'ଣ ଏଥରକ ନୂଆ ପଡ଼ିଛି କ'ଣ ନାହିଁ ସେ ତ ଏଥରକ କମିଟି ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା ବି ମଧ୍ୟ କରାଯାଇଛି ଆପଣମାନେ ଯଦି ଆସୁଛନ୍ତି ଏପଟେ ନିଶ୍ଚିନ୍ତ ଭାବରେ ପ୍ରସାଦ ସେବନ କରିକି ଯିବେ ଯେହେତୁ ଆଜି ମାଆଙ୍କର ସପ୍ତମୀ ଗୋଟିଏ ସପ୍ତମୀରେ ମଧ୍ୟ ଲୋକଙ୍କର ଗହଳି ଦେଖିବାକୁ ମିଳିଛି ଦୁର୍ଗା ମଣ୍ଡପରେ ବିଭିନ୍ନ ପ୍ରକାର ମେଳା ପଡ଼ିଛି ଛୋଟ ଛୋଟ ପିଲାଙ୍କର ଖେଳନା ଖାଇବା ଦୋକାନ ତା ସହିତ ଆଇସ୍କ୍ରିମ୍ ଷ୍ଟେସନାରୀ ଜିନିଷ ସବୁକିଛି ଦୋକାନ ପଡ଼ିଛି ଆପଣମାନେ ଆସିଲେ ଯେଉଁ ଜିନିଷ କିଣିବାକୁ ଚାହୁଁଛନ୍ତି ସବୁ ଜିନିଷ ଏଇ ଜାଗାରେ ମିଳିବ ଭରପୁର ଦୋକାନ ପଡ଼ିଛି ଆଜ୍ଞା।
ଭାବରେ ଆଲୋକିତ ହୋଇଛି, ବହୁତ ଭଲ ଶୁଛି। ଆପଣମାନେ ଦେଖିବେ ସୁନ୍ଦର ଭାବରେ ଆପଣଙ୍କୁ ଦୃଶ୍ୟ ଆମେ ଦେଖେଇବୁ। ଦୁର୍ଗା ମଣ୍ଡପ ଦୃଶ୍ୟ ଆମେ ଠାକୁରଙ୍କୁ ଦେଖିଲୁ, ମଣ୍ଡପ ଦେଖିଲୁ, ମେଳା ଦେଖିଲୁ, ଦୋଳି ଦେଖିଲୁ, ସବୁକିଛି ଦେଖିଲୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବୁ, ଜମାରୁ ଭୁଲିବେନି। ତ ଏମିତି ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ, ଆହୁରି ମଣ୍ଡପ ରହିଛି ବୁଲିବା ପାଇଁ। ତ ଦଶହରାର ମାହୋଲ ଯେହେତୁ ଆପଣମାନଙ୍କୁ ସାରିଛୁ, ତ ଦୁର୍ଗା ପୂଜାର ବହୁତ ସାରା ଅଭିନନ୍ଦନ ଏବଂ ଭଲ ପାଇବା। ତା ସହିତ ଆମେ ବହୁତ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେବୁ, ଆପଣମାନେ ମଣ୍ଡପ ବୁଲନ୍ତୁ ଏବଂ ଆମ କମେଣ୍ଟରେ ଲେଖନ୍ତୁ କି କେଉଁ କେଉଁ ମଣ୍ଡପ ବୁଲିଲେ। ରହିଲି, ଜୟ ଜଗନ୍ନାଥ।